ଆମେ ବର୍ତ୍ତମାନ ସାତଟା ଯାଙ୍କୁ ଫୋନ୍ କଲେ ଫୋନ୍ ପାଇଁ ଶୀଘ୍ର ଶୀଘ୍ର ଆମେ ଆସି ଘଟଣାସ୍ଥଳରେ ପହଞ୍ଚୁ ଦେଖିଲୁ ପ୍ରବଳ ମାତ୍ରାରେ ନିଆଁ ଲାଗିଛି ନିଆଁ ଯାଇ ତୁମେ ଲୋକଙ୍କ ସେଠାରେ ଉପସ୍ଥିତ ଥିବା ବିଜୁ ଜନତା ଦଳ ଆମର ଯେ ଥିଲେ ଆମର ଛାତ୍ର ସଂଗଠନ ତାଙ୍କ ସହିତ ମିଶି ନିଆଁ ଲାଗିବା କାର୍ଯ୍ୟ ଆରମ୍ଭ କରିଥିଲୁ ଓ ପରବର୍ତ୍ତୀ ସମୟରେ ଆସି ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ନିଆଁ ଲାଗିବା ପାଇଁ ସହଯୋଗ କରିଥିଲା ଓ ନିଆଁ ଚାଲୁଅଛି ଯେ ନିଆଁକୁ ଆୟତ୍ତ କରି ହେବ କି ସାର୍ ହେବ କେତେ ହେକ୍ଟରରେ ନିଆଁ ଲାଗିଛି ଆପଣ କହିପାରିବେ କି କିଛି ସାର୍ ଆଜ୍ଞା ମୁଁ ସେ ବିଷୟରେ କହିବେନି ସେ ବିଷୟରେ ଫରେଷ୍ଟ ଡିପାର୍ଟମେଣ୍ଟ କହୁଛି କେତେ ହିସାବରେ କହିବେ ଆଜ୍ଞା ମୁଁ ସେ ବିଷୟରେ କହିପାରିବି ସାର୍ ମୋଲପାଣା ଘାଟ ସେକ୍ସନ୍ ସାର୍ 10 ନମ୍ବର ଘାଟିରୁ 2 ନମ୍ବର ଘାଟି ପର୍ଯ୍ୟନ୍ତ ସାର୍ 4ଟାରୁ ସାର୍ ନିଆଁ ଜଳିଗଲାଣି ସାର୍ ଆମେ କିନି 4ଟାରୁ ବେଳେ ସାର୍ ଆମେ ଯେତେବେଳେ ଦେଖିଲୁ ସାର୍ ଆସିକିନା ଏଇଠି ଆମେ କଲ୍ କଲୁ ଫାୟାର୍ ଷ୍ଟେସନ୍ ବାଲାକୁ ଫାୟାର୍ ଷ୍ଟେସନ୍ ବାଲା ଆସିକି ପହଞ୍ଚିଲେ ମାତ୍ର ଏବେ ପର୍ଯ୍ୟନ୍ତ କିନା ସାର୍ କିନା ନିଆଁଟା ଲିଭିନି ତାର ଆୟତ ହେଇନି ଆଉ ସାର୍ ଏଇଟା ଆସ୍ତେ ଆସ୍ତେ ବହୁତ ହୁତୁ ହୁତିକି ଜଳି ଜଳି ଆସିଛି ସାର୍ କ'ଣ ଅସୁବିଧା ହେଇପାରେ ଯେହେତୁ ଏଠି ଇନ୍ଦ୍ରାବତୀ ପ୍ରୋଜେକ୍ଟ ଅଛି ନିକଟରେ ସାର୍ ଏଇଠି କିନା ବହୁତ ଜୀବଜନ୍ତୁ ବି ଅଛନ୍ତି ସାର୍ ଏଇଠି ବହୁତ ବହୁତ ବଡ଼ ବଡ଼ ସାର୍ ଗଛ ପଛ ଅଛି ସାର୍ ବହୁତ ଲୋକ ବି ରହୁଛନ୍ତି ସାର୍ ତଳରେ ତା ସାର୍ କିନ୍ତୁ ତାଙ୍କ ଘର ବି ଜଳିପାରେ ସାର୍ କିଛି ଗ୍ୟାରେଣ୍ଟି ନାହିଁ ସାର୍ ତାଙ୍କ ତ ଏଠି କ'ଣ ବନ ବିଭାଗରୁ କ'ଣ ଅବହେଳା ଦେଖୁଛନ୍ତି ଆପଣ ଏଠି ନାହିଁ ସାର୍ ବନ ବିଭାଗ ସାର୍ କିନା ଲେଟ୍ରେ ପହଞ୍ଚିଛନ୍ତି ସାର୍ ଏବେ ଆସିକିନା ତ କିନା ସାର୍ ଫାୟାର୍ ବ୍ରିଗେଡ୍ ଗୋଟେ ଆସିକିନା ସାର୍ ଗାଡ଼ିଟା ଏଇଟା ଲିଭେଇ ପାରିବନି ସାର୍ ଆଉ କିନା ବହୁତ କିଛି କିନା ହେଲ୍ପ ଦରକାର ସାର୍ ଏଇଟା ଲିଭେଇବାକୁ ନିଆଁ ଲାଗିଲା ମାନେ କିଏ ଲୋକ ଏକା ଲଗେଇଥିବେ କ'ଣ କହିବେ ଏ ନିଆଁ ଯେଉଁ ଲାଗିଛି ବର୍ତ୍ତମାନ ମହୁଲପାଟନା ଘାଟ ସେକ୍ସନ୍ରେ କେତେବେଳେ ଲାଗିଲା ଆଉ କେତେବେଳେ ଆପଣମାନେ ପହଞ୍ଚୁଛନ୍ତି ଏଇଟା ବୋଧେ ତ 2-4 ଘଣ୍ଟା ହେଇଗଲାଣି ଭଳିଆ ଲାଗୁଛି କିନ୍ତୁ ଆମେ ଜାଣିନି ପାରି ଏବେ ଜାଣିଲା ପରେ କଲ୍ ଫଲ୍ ଆସିଲା ପରେ ଏବେ ଆସିଛୁ ତ ଆପଣଙ୍କର ଏଠି ବିଟ୍ ଗାର୍ଡ଼ କିଏ ନାହାନ୍ତି କି ଅଛନ୍ତି କେଉଁଠି ଥିଲେ ସେ ଆପଣଙ୍କୁ କେମିତି ଖବର କଲେନି ସେ ବି ବୋଧେ ଜାଣିପାରୁନି ନେଇ ଜାଣିପାରିଥିବେ ଆଉ ତ ବର୍ତ୍ତମାନ ନିଆଁ ଆୟତ କେମିତି ହେବ ସାର୍ ଯେହେତୁ ଏଇଟା ପାହାଡ଼ ଆମେ ସବୁ ଷ୍ଟାଫ୍ ପହଞ୍ଚିଗଲୁଣି ଅଧା ତ ଆସିଗଲୁ ନା ଅଧା ପିଲାମାନେ ଆପଣମାନେ ନିଆଁ ଆୟତ କରିବେ ସାର୍ ଯେହେତୁ ଏଠି ଅଗ୍ନି ବିଭାଗ ତୁମକୁ ଅସମ୍ବଳ ଅଛି ମାନେ ଏଡ଼ କରିପାରିବେନି ବୋଲୁଛନ୍ତି ହଁ ସେଇଟା ତ ପସିବୁଲ୍ ନାହିଁ ସେ ଆମର ବ୍ଲୋର୍ ମେସିନ୍ ସବୁ ଅଛେ ବ୍ଲୋର୍ ମେସିନ୍ ଦ୍ୱାରା କରମୁ ଆଉ ଯେତିକି ହେବା ଫିଜିକାଲି ବି ଅନ୍ଦାଜରେ କେତେ ହେକ୍ଟରରେ ନିଆଁ ଲାଗିଛି ଆପଣ କହୁଛନ୍ତି ଗୋଟେ 2 ହେକ୍ଟର ଲାଗିଥିବା ଘାଣ୍ଟି ସେକ୍ସରୁ ପ୍ରାୟ 9ଟି ଘାଣ୍ଟିରେ ଏଠି ନିଆଁ ଲାଗିଯାଇଛି ପ୍ରାୟ 4 ଘଣ୍ଟା ହେଲାଣି ଆପଣମାନେ କାହାକୁ ଜଣାଇଲେ କି କ'ଣ ଆମେ ସମସ୍ତଙ୍କୁ ଜଣାଇଥିଲୁ କିନ୍ତୁ ଏଠି ଘଟଣାସ୍ଥଳୀରେ ଖାଲି ଫାୟାର୍ ଷ୍ଟେସନ୍ ହିଁ ପହଞ୍ଚିଥିଲେ ଆଉ କିଛି ଆଉ କିଏ ମଧ୍ୟ ପହଞ୍ଚିନଥିଲେ କ'ଣ ଭାବୁଛନ୍ତି ନିଆଁଟା ଲାଗିଲେ କ'ଣ ଅସୁବିଧା ହେବ ଏ ଅଞ୍ଚଳରେ ନିଆଁ ଲାଗିଲେ ତ ବହୁତ ପ୍ରକାର ଅସୁବିଧା ହେବ କାହିଁକିନା ଗଛ ଗୁଡ଼ାକ ଜଳିଯିବ ବହୁତ ଗୁଡ଼ାକ ଶାଗୁଆନ ପିଆଶାଳ ଏସବୁ ଗଛ ଗୁଡ଼ାକ ଜଳିଯିବ ଏବଂ ଜୀବଜନ୍ତୁମାନଙ୍କର ନଷ୍ଟ ମଧ୍ୟ ହେବ ଏହା ଦ୍ୱାରା